କୁଆଡ଼େ ଯାଉଛ? ଫ୍ଲାୱାର ଦେଖିବା ପାଇଁ। କେଉଁ ଫ୍ଲାୱାର ହିବିସ୍କସ୍। ହେଇଛି କି ଆମର? ଦେଖିବା। ୱାଓ ହେ କେତେଟା ହେଇ 1 2 3 4 5 ଝିଅ ମୋ ହାତକୁ ପଡ଼ିଯିବ 6 7 8 9 ବନ୍ସ କେତେ ହିବିସ୍କସ୍ ହେଇଛି? କେତେଟା? 9ଟା। ହଁ ୱାଓ କୁଆଡ଼େ ନେଉଛ? ଘରକୁ ଘରେ କ'ଣ କରିବ? ପୂଜା କରିବା। କାହାକୁ ଦେବ? ମମିଙ୍କୁ। ମମିକୁ ଦେବ? ହଉ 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 ଚାଲ। ତମେ 7ଟା କହୁଥିଲ 9ଟା ସେଠି ଥୁଅ ଡାଲାରେ ଥୋଇଦିଅ। ଦେଖ 3